ଆପଣମାନେ ଜାଣନ୍ତି ଫେବୃଆରୀ 15 ତାରିଖରୁ ଜୁନ 15 ତାରିଖ ଯାଏଁ ତାକୁ ଅଗ୍ନି ଋତୁ ଭାବେ ବିବେଚନା କରାଯାଏ। ଏ ସମୟ ଭିତରେ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗେ ଏବଂ ତାକୁ ଲିଭେଇବା ପାଇଁ ଜଙ୍ଗଲ ବିଭାଗ ତରଫରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସ୍ୱତନ୍ତ୍ର ଭାବେ ଶିମିଳିପାଳ ଅଭୟାରଣ୍ୟରେ ଯେଉଁ ନିଆଁ ଲାଗିଥିଲା ପ୍ରାୟ 1428 ପଏଣ୍ଟରେ ନିଆଁ ଲାଗିଥିଲା। ତାକୁ ସେ ନିଆଁକୁ ଆୟତ୍ତ କରିବା ପାଇଁ 1175 ଜଣ ବ୍ୟକ୍ତିଙ୍କୁ ନିୟୋଜିତ କରାଯାଇଛି ଏବଂ 295 ଅଗ୍ନି ନିର୍ବାପକ ଯନ୍ତ୍ର ଯୋଗାଇ ଦିଆଯାଇଛି। 3591 କିଲୋମିଟର ଫାଇଲ୍ ଲାଇନ୍ ନିର୍ମାଣ କରାଯାଇଛି। ତା ସହିତ ପ୍ରାୟ ଆମର 7 ଏସ୍ଡିଏଫ୍କୁ ନୋଡ଼େଲ ଅଫିସର ଭାବେ ବିଭିନ୍ନ ଜାଗାରେ ନିଯୁକ୍ତି କରାଯାଇଛି, ଯେଉଁଠି ନିଆଁ ଲାଗୁଛି ତୁରନ୍ତ ତାକୁ ଲିଭେଇବା ପାଇଁ ପଦକ୍ଷେପ ନେବା ପାଇଁ ଏବଂ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ 40 ଗାଡ଼ିକୁ ମଧ୍ୟ ନିୟୋଜିତ କରାଯାଇଛି।